ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଯୋଗମାୟା ସ୍ୱାଗତ କରୁଛି। ଗାନ୍ଧୀ ଜୟନ୍ତୀଠାରୁ ସାରା ରାଜ୍ୟରେ ପଲିଥିନ୍ ବ୍ୟାନ୍ ପାଇଁ ସରକାରୀ ନିର୍ଦ୍ଦେଶନାମା ଜାରି ହୋଇସାରିଛି। ବଜାରରେ ପଲିଥିନ୍ ବ୍ୟାଗ୍ର ବ୍ୟବହାରକୁ ମଧ୍ୟ ନିଷିଦ୍ଧ କରାଯାଉଛି, ଯାହାକୁ ଦୃଷ୍ଟିରେ ରଖି ଯାଜପୁର ଜିଲ୍ଲା ବଡ଼ଚଣ ବ୍ଲକର ଛତିଆ ଗ୍ରାମର ମା' ଦୁର୍ଗା ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା ଚାଷୀମାନେ ଝୋଟ କାରିଗରୀ ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି, ଯାହାକି ଆଜି ଏ ଅଞ୍ଚଳରେ ଏକ କୁଟୀର ଶିଳ୍ପରେ ପରିଣତ ହୋଇଛି। ମହିଳା ଚାଷୀମାନେ ଝୋଟରୁ ବିଭିନ୍ନ ପ୍ରକାରର ସୁନ୍ଦର ସୁନ୍ଦର ଉପକରଣମାନ ତିଆରି କରି ତାକୁ ବଜାରରେ ବିକ୍ରି କରିପାରୁଛନ୍ତି। ଏହାଦ୍ୱାରା ସେମାନଙ୍କର ବ୍ୟବସାୟରେ ଉନ୍ନତି ଘଟିବା ସହିତ 7 ଲକ୍ଷ ଟଙ୍କାର ଋଣ ସହାୟତା ମଧ୍ୟ ମିଳିପାରିଛି। ମହିଳାମାନେ ଏହି ଋଣ ପରିଶୋଧ କରିବା ସହିତ ମାସିକ କିଛି ଅର୍ଥ ମଧ୍ୟ ରୋଜଗାର କରିବାକୁ ସକ୍ଷମ ହେଉଛନ୍ତି। ତେବେ ପ୍ରଶାସନିକ ସ୍ତରରେ ମଧ୍ୟ ମହିଳାମାନଙ୍କୁ ଏଥିପାଇଁ ବିଭିନ୍ନ ପ୍ରକାର ସରକାରୀ ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି। ଏଥିପାଇଁ ସେମାନଙ୍କୁ ତାଲିମ ଦିଆଯିବା ସହିତ ଓର୍ମାସ୍ ଓ ବୟନ ଶିଳ୍ପ ଆଦି ସଂସ୍ଥା ଜରିଆରେ ସେମାନଙ୍କ ବ୍ୟବସାୟିକ ଅଭିବୃଦ୍ଧି ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତିନି 2007 ଆମର ଗୋଷ୍ଠୀ ଆରମ୍ଭ କରିଥିଲି। ପ୍ରଥମେ ଆମେ 12 ଜଣ ମହିଳା ମିଶି ଗୋଟିଏ ଗୋଷ୍ଠୀ ଗଠନ କରିଥିଲୁ। 50 ଟଙ୍କା ଲେଖାଏଁ ସମସ୍ତେ ଆଦାୟ କରିକି ଆମେ କଳିଙ୍ଗ ଗ୍ରାମ ବ୍ୟାଙ୍କରେ ଡିପୋଜିଟ୍ କଲୁ। 6 ମାସ ପରେ ଆମକୁ ସେ 20,000 ଟଙ୍କା ଋଣ ଦେଲେ। ସେଇ ପଇସାରେ ଆମେ ଝୋଟ କାମ ଆରମ୍ଭ କଲୁ। ଝୋଟ କାମଟା ଆମେ ଧରିତ୍ରୀ ମ୍ୟାଡ଼ାମ କୃଷି ବିଜ୍ଞାନ କେନ୍ଦ୍ରରୁ ଆମେ ତାଲିମ ନେଇଥିଲୁ। 5 ଦିନ ତାଲିମ ନେଲା ପରେ ଆମେ ବହୁତ ଜିନିଷ ଆମେ ଶିଖିପାରିଲୁ। ଆଗ ଅଳ୍ପରେ ଆରମ୍ଭ କରିଥିଲୁ, 20,000 ଟଙ୍କା 6 ମାସ ପରେ ସୁଝିଲା ପରେ ଆମକୁ 60,000 ଟଙ୍କା ଗ୍ରାମ ବ୍ୟାଙ୍କ ଲୋନ୍ ଦେଲେ। 60,000 ଟଙ୍କାରେ ଆମେ ଅଧିକ ଆରମ୍ଭ କଲୁ, ଝୋଟରେ ବହୁତ ଜିନିଷ କଲୁ। ତାପରେ ଆମର ମେଳା ମହୋତ୍ସବରେ ଆଉ ବେପାରୀମାନେ ଆସିକି ଘରୁ ନେଇଯାଆନ୍ତି। ତାପରେ ଏବେ ଆମେ 7,20,000 ଆଣିଛୁ, ଗ୍ରାମ ବ୍ୟାଙ୍କରୁ ଋଣ ଆଣିଛୁ। ସେଥିରେ ଆମେ ବଡ଼ ଆକାରରେ ଝୋଟ କାମ ଆରମ୍ଭ କରିଛୁ। ଝୋଟ କାମଟି ଆମକୁ ବହୁତ ଭଲରେ ଚାଲିଛି, ଆମେ ସେଥିରେ ବହୁତ ଜିନିଷ କରିକି ଭଲ ଲାଭବାନ ହୋଇପାରୁଛୁ। ଆମର ବେପାରୀମାନେ ସବୁ ଦୂର ଜାଗାରୁ ଆସିକି ମଧ୍ୟ ଆମ ପାଖରୁ ନେଇକି ଯାଉଛନ୍ତି। ଗାନ୍ଧୀ ଜୟନ୍ତୀଠାରୁ ସାରା ରାଜ୍ୟରେ ପଲିଥିନ୍ ବ୍ୟାନ୍ ପାଇଁ ସରକାରୀ ନିର୍ଦ୍ଦେଶନାମା ଜାରି ହୋଇସାରିଛି। ବଜାରରେ ପଲିଥିନ୍ ବ୍ୟାଗ୍ର ବ୍ୟବହାରକୁ ମଧ୍ୟ ନିଷିଦ୍ଧ କରାଯାଉଛି, ଯାହାକୁ ଦୃଷ୍ଟିରେ ରଖି ଯାଜପୁର ଜିଲ୍ଲା ବଡ଼ଚଣ ବ୍ଲକର ଛତିଆ ଗ୍ରାମର ମା' ଦୁର୍ଗା ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା ଚାଷୀମାନେ ଝୋଟ କାରିଗରୀ ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି, ଯାହାକି ଆଜି ଏ ଅଞ୍ଚଳରେ ଏକ କୁଟୀର ଶିଳ୍ପରେ ପରିଣତ ହୋଇଛି। ମହିଳା ଚାଷୀମାନେ ଝୋଟରୁ ବିଭିନ୍ନ ପ୍ରକାରର ସୁନ୍ଦର ସୁନ୍ଦର ଉପକରଣମାନ ତିଆରି କରି ତାକୁ ବଜାରରେ ବିକ୍ରି କରିପାରୁଛନ୍ତି। ଏହାଦ୍ୱାରା ସେମାନଙ୍କର ବ୍ୟବସାୟରେ ଉନ୍ନତି ଘଟିବା ସହିତ 7 ଲକ୍ଷ ଟଙ୍କାର ଋଣ ସହାୟତା ମଧ୍ୟ ମିଳିପାରିଛି। ମହିଳାମାନେ ଏହି ଋଣ ପରିଶୋଧ କରିବା ସହିତ ମାସିକ କିଛି ଅର୍ଥ ମଧ୍ୟ ରୋଜଗାର କରିବାକୁ ସକ୍ଷମ ହେଉଛନ୍ତି। ତେବେ ପ୍ରଶାସନିକ ସ୍ତରରେ ମଧ୍ୟ ମହିଳାମାନଙ୍କୁ ଏଥିପାଇଁ ବିଭିନ୍ନ ପ୍ରକାର ସରକାରୀ ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି। ଏଥିପାଇଁ ସେମାନଙ୍କୁ ତାଲିମ ଦିଆଯିବା ସହିତ ଓର୍ମାସ୍ ଓ ବୟନ ଶିଳ୍ପ ଆଦି ସଂସ୍ଥା ଜରିଆରେ ସେମାନଙ୍କ ବ୍ୟବସାୟିକ ଅଭିବୃଦ୍ଧି ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତାପରେ ବଡ଼ଚଣା କୃଷି ବିଜ୍ଞାନ କେନ୍ଦ୍ରରୁ ଆମେ ଟ୍ରେନିଂ ନେଇଥିଲୁ, ନେଲା ପରେ ଆମେ 7 ଲକ୍ଷ ଟଙ୍କା ଛତିଆ ବ୍ୟାଙ୍କରୁ ଆଣିଛୁ। ତାପରେ ଆମେ 3,50,000 ସୁଝି ସାରିଲୁ। ବର୍ତ୍ତମାନ ପାଇଁ ସେଇ ପଇସାରେ ଆମେ ସବୁ ଝୋଟ ସବୁ ମାନେ କଲର୍ ସବୁ ସାମଗ୍ରୀ ସେ ପଇସାରେ ଆଣିଲୁ। ଆଣିଲା ପରେ ଆମେ ସବୁ ଜିନିଷ କଲୁ, ମାନେ ବ୍ୟାଗ୍ ପୋଛା, ତାପରେ କଣ୍ଢେଇ, ତାପରେ ପର୍ସ, ଏମିତି ବହୁତ ଅନ୍ୟ ଅନ୍ୟ ଜିନିଷ ବହୁତ ଆମେ କରିଲୁ। କଲା ପରେ ବି ତାପରେ ଆମର ଏଇନା ବି ବହୁତ ଚାହିଦା ହେଇଛି, କିନ୍ତୁ ଆମର ମାର୍କେଟିଂ ହେଉଛି। ତାପରେ ଆସିବି ଘରୁ ନେଉଛନ୍ତି, ଯେତିକି SHG ମା ମାନେ ବି ସିଏ ଷ୍ଟଲ୍ ପାଇଁ ନେଉଛନ୍ତି। ତାପରେ ଏବେ ତ ବହୁତ ପ୍ରକାରରେ ଆମର ସେମିତି ଚାଲିଛି, ଆଉ ଏବେ ଆଜିକା ଡେଟ୍ରେ ଆମର ବହୁତ ବି ଡେଭଲପ୍ ବି କଲୁ। ତା ସତ୍ତ୍ୱେ ବି ଆମେ ବ୍ୟାଙ୍କକୁ ପଇସା ସୁଝି ପାରୁଛୁ, ଆଉ ପ୍ଲସ୍ ଆମେ ବି ଆଧିରେ ସମୟ ଦିନ 2ଟା ବେଳେ ସମୟ ଦେଇକରି ବି ଘର କାମ ସାରି 2ଟାରେ ବି ଏଠି ଆମେ ବସିକିରି ଆମେ କାମ ସବୁ 12 ଜଣ ସ୍ତ୍ରୀ ଲୋକ ଆଧିରେ ସମୟ ଦେଉଛୁ। 5ଟା ପର୍ଯ୍ୟନ୍ତ ସମୟ ଦେଲା ପରେ ଯାହା ଲାଭ ବ୍ୟାଙ୍କକୁ ଦେଇକରି ଆଉ କିଛି ବି ଆମେ 1,000-2,000 ଲେଖା 12 ଜଣ ବାଣ୍ଟି ନେଉଛୁ ପ୍ରତ୍ୟେକ ମାସରେ। ଏମିତି ସବୁ ଆମର ଚାଲିଛି। ଆହୁରି ଆକୁ ଲୋନ୍ଟା ସୁଝି ସାରିଲା ପରେ ଆହୁରି ଭାବିଛୁ ଆକୁ ଆହୁରି ଡେଭଲପ୍ କରିବୁ, ଅଧିକରୁ ଅଧିକ ଟିକେ ଚାହିଦା ବି ଅଛି, କିନ୍ତୁ ଅଧିକ ବେପାର ହେଇପାରୁଛି, ଆହୁରି ଅଧିକ ଆମେ କରିବୁ। ସରକାର ଯେଉଁ ବାହାର କରିଛନ୍ତି 2 ଅକ୍ଟୋବର ଆମର ଯେଉଁ ଲାଗୁ ହେଇଛି ଏଇ ପଲିଥିନ ବ୍ୟବସ୍ଥା ବନ୍ଦ ପାଇଁ, ସେଇଟା ଅତି ସ୍ୱାଗତ ଯୋଗ୍ୟତା। 4 ପାଇଁ ଲଘୁଚାପ ହେଉଛି, ଭୂମିକମ୍ପ, ସୁନାମି ଏସବୁ ଆସୁଛି, ଆଉ ବାୟୁମଣ୍ଡଳ ଦୂଷିତ ହେଉଛି। ତେଣୁକରି ଆମେ ଏଇ ଝୋଟର ପ୍ରସ୍ତୁତ ଜିନିଷ କିଛି ତିଆରି କରିବୁ, ଯାହାଦ୍ୱାରା ଆଗକୁ କିଛି ଏଇଥିରେ ଡେଭଲପ୍ କିଛି କରିବ। ଆଉ କ'ଣ, ଏଇ ପଲିଥିନ୍ଟା ବନ୍ଦ ହେଇଗଲା ପରେ ଲୋକମାନେ ଏଇଥିରେ ହିଁ କିଛି କାମ ଚଳେଇବେ, ତେଣୁ ସେଥିପାଇଁ ଝୋଟ ସଂଗ୍ରହ ଆମେ କରୁଛୁ, ଆଉ ତାଦ୍ୱାରା ଆମେ କିଛି ଜିନିଷ ତିଆରି କରୁଛୁ। ଆମେ ସବୁ ମିଶିକିନା ଭଉଣୀମାନେ ଏସବୁ କାମ ଆମେ ଆଗକୁ ଚଲାଉଛୁ। ଆମକୁ ଯେଉଁ ବ୍ୟାଙ୍କ 7 ଲକ୍ଷ ଟଙ୍କା ଦେଇଛି,
ସେଥିରେ ତ ଆମେ ଯାହାଟା କରୁଛୁ ସେଥିରେ ଆମର ଲାଭ ପାଉଛୁ, ଆମେ ଭଉଣୀମାନେ ବାଣ୍ଟିକି ନେଉଛୁ। ଯଦି ସରକାର ଆହୁରି 15 ଲକ୍ଷ କି 20 ଲକ୍ଷ ଭଳିଆ ଦିଅନ୍ତେ ତାହେଲେ ଆମେ ସେଥିରେ ଆହୁରି କିଛି କରିପାରନ୍ତୁ, କାହିଁକି ନା ଝୋଟର ଆମଦାନୀଟା ଅବିକା କମ୍ ଅଛି, ତେଣୁ ଝୋଟଟା ମିଳିବା କଷ୍ଟ। ତାକୁ ସଂଗ୍ରହ କରି ଏଇସବୁ ଜିନିଷ କରିବା ପାଇଁ ନିଶ୍ଚିନ୍ତ ଝୋଟର ଦରକାର। ମେସିନ୍ ବି ଗୋଟେ କିଣିବୁ, ମେସିନ୍ କିଣିଲେ ମେସିନ୍ ଦ୍ୱାରା ଆମେ କିଛି କରିପାରିବୁ, ଯେଉଁଥିରେ ଆମ ଟାଇମ୍ ଅଲଗା ଟାଇମ୍ଟା ଆମର ବଞ୍ଚି ଯାଇପାରିବ। ଝୋଟ ଦ୍ୱାରା ହାତରେ କରୁଛୁ ନା, ମେସିନ୍ରେ କଲେ ଆମକୁ ସୁବିଧା ହେବ। ଆଉ ଆମେ ଆ ଭଉଣୀ ଯେତିକ ଆମେ ସବୁ ଅଛୁ ମିଶିକି ଆହୁରି କିଛି ଅଧିକା କିଛି କରିବାକୁ ଚେଷ୍ଟା କରିବୁ। ତେଣୁ ସରକାର ଯଦି ଆମକୁ ଟିକେ ସାହାଯ୍ୟ କରନ୍ତେ, 10ରୁ 15 ଲକ୍ଷ ଟଙ୍କା ଦିଅନ୍ତେ, ତାହେଲେ ଆମେ ଆହୁରି କିଛି କରିପାରିବୁ ବୋଲି ଆଶା କରୁଛୁ। ସାରା ମହିଳାମାନେ ଆଉ ଆମ ଭଳି ଗୋଷ୍ଠୀ ଯେଉଁ ରହିଛନ୍ତି ସବୁ ସାଙ୍ଗ ମା ଭଉଣୀମାନେ, ଛତୁ ଚାଷ, କୁକୁଡ଼ା ଚାଷ, ଗୋପାଳନ ଚାଷ, ଏଇସବୁ ବିଭିନ୍ନ ପ୍ରକାର ଚାଷ, ମାଛ ଚାଷ ଯଦି ଆମେ କରିପାରିଲୁ, ସେଥିରୁ କିଛି ପଇସା ବାହାରିଲେ ଆମ ପିଲାମାନେ ବି ଭଲରେ ପାଠ ପଢ଼ିବେ ଏବଂ ସ୍ୱାମୀ ସାଙ୍ଗରେ ଆମେ ବି ସାଙ୍ଗ ହୋଇକି ଚାଲିପାରିବୁ, ଯାହାଫଳରେ କି ସିଏ ବି ରୋଜଗାର କରୁଛନ୍ତି, ଆମେ ବି ରୋଜଗାର କରୁଛୁ, ଘରର ଟେନସନ୍ ସମାନ ଭାବରେ ବାଣ୍ଟି ନେଇଯିବା, ଆଉ ଆମର କିଛି ବି ଅସୁବିଧା ହେବନି। ଯେଉଁ ଟାଇମ୍ଟା ଆମର ରହୁଛି ଖରାବେଳେ ଆମେ ଘଣ୍ଟେ ଲେଖା ଶୋଇପଡ଼ୁଛେ, ସେଇ ଟାଇମ୍ଟା ଆମେ କିଛିଟା କରିପାରିଲେ ଆମ ଭବିଷ୍ୟତଟା ଆମ ପାଇଁ ଉଜ୍ଜଳ, ଯାହା ପାଇଁକି ଆମ ପିଲାଟି ଭଲରେ ପାଠ ପଢ଼ିପାରିବ, ଆଉ ଆମେ ବି 2 ପଇସା ରୋଜଗାର କଲେ ଆମ ନିଜ ଗୋଡ଼ରେ ବି ନିଜେ ଠିଆ ହୋଇପାରିବା, କାହା ଉପରେ ନିର୍ଭର କରିବାର ନାହିଁ କି କାହା ଉପରେ ବୋଝ ବି ହେବାର ନାହିଁ। ତେଣୁକରି ଆମେ ଚାହୁଁଛୁ କେମିତି ଆହୁରି ଆଗକୁ ଆଗକୁ କିଛିଟା କରିପାରିବୁ, ସେଥିପାଇଁ ଆମେ ବହୁତ ଚେଷ୍ଟା କରୁଛୁ, ଆଉ ଆ ପରେ ବି ଆମେ ଆହୁରି କିଛି ନୂଆ କିଛି କରିବାକୁ ଚାହୁଁ। ଯଦି ସରକାର ଯଦି ଆମକୁ ସାହାଯ୍ୟ କରନ୍ତେ ଆମେ ଆହୁରି ବି ଆଗକୁ ଯିବୁ, ଆଉ ଆମ ଦେଖା ଦେଖି ହୁଏତ ଆଉ ସବୁ ମା ଭଉଣୀମାନେ କିଛି ଡେଭଲପମେଣ୍ଟ କରିପାରିବେ। ଛତିଆ ଗ୍ରାମର ମା ଦୁର୍ଗା ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଆଜି ସ୍ୱାବଲମ୍ବୀ ହୋଇପାରିଥିବାରୁ ଅନ୍ୟମାନଙ୍କ ପାଇଁ ସେମାନେ ପ୍ରେରଣାର ଉତ୍ସ ବା ଉଦାହରଣ ପାଲଟିଛନ୍ତି। ମା ଦୁର୍ଗା ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାଙ୍କ ସଫଳତା ବିଷୟରେ ଯାଜପୁର ଜିଲ୍ଲାର ଜିଲ୍ଲାପାଳ ରଞ୍ଜନ କୁମାର ଦାସ କ'ଣ କହିଛନ୍ତି ଆସନ୍ତୁ ଜାଣିବା। ବର୍ତ୍ତମାନ ଆକ୍ଚୁଆଲି ପଲିଥିନ ବ୍ୟାନ୍ ହେଲା ପରେ ଗୋଟେ ବ୍ୟାପକ ମାର୍କେଟ ସୃଷ୍ଟି ହୋଇଛି, ବର୍ତ୍ତମାନ ପେପର ବ୍ୟାଗ୍ସ ଏବଂ ଜୁଟ୍ ବ୍ୟାଗ୍ସ ଗୁଡ଼ିକର ମାର୍କେଟ ଆରମ୍ଭ ହୋଇଛି ପୁଣି ଥରେ। ଛତି ଅଞ୍ଚଳରେ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀମାନେ ମହିଳାମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଜୁଟ୍ ବ୍ୟାଗ୍ କରୁଛନ୍ତି ଏବଂ ଅନ୍ୟାନ୍ୟ ଜୁଟ୍ରେ ମଧ୍ୟ ଅନ୍ୟାନ୍ୟ ପ୍ରଡ଼କ୍ଟ ସବୁ ତିଆରି କରୁଛନ୍ତି, ତାକୁ ଓର୍ମାସ ମାଧ୍ୟମରେ ମଧ୍ୟ ସେମାନେ ବିଭିନ୍ନ ଜାଗାରେ ତା'ର ବିକ୍ରି ବଟା ପାଇଁ ବ୍ୟବସ୍ଥା କରାହେଉଛି। ଯେଉଁ ସେମାନେ ପଲିଶ୍ରୀ ମେଳା ହେଉଛି, ଶିଶିର ସାର, ସେଥିରେ ବିଭିନ୍ନ ମେଳା ଯେତେବେଳେ ହେଉଛି ତାକୁ ପ୍ରମୋଟ୍ କରାଯାଉଛି ଏବଂ ସେମାନେ ମଧ୍ୟ ସେଥିରୁ ଲାଭବାନ ହେଉଛନ୍ତି। ତେଣୁ ତାକୁ ଅଧିକ ସ୍କେଲରେ କେମିତି କରାଯାଇପାରିବ, ଅଧିକ ନୂଆ ଲୋକଙ୍କୁ ସେଠି ଆକର୍ଷିତ କରାଯାଇପାରିବ, ତା ପ୍ରତି ସେଥିପାଇଁ ବର୍ତ୍ତମାନ ପଦକ୍ଷେପ ନିଆଯାଉଛି। ଯାଜପୁର ଏବଂ ତା'ର ଆଖପାଖ ଅଞ୍ଚଳରେ, ଛତିଆ ଅଞ୍ଚଳରେ ଯେଉଁ ଯେଉଁ ଅଞ୍ଚଳରେ ଝୋଟ ଚାଷ ହେଉଥିଲା ଏବଂ କୋଣାର୍କ ଜୁଟ୍ ମିଲ୍ ବନ୍ଦ ହୋଇଗଲା ପରେ ସେଗୁଡ଼ିକ ସବୁ ରୁଗ୍ଣ ହୋଇଯାଇଛି ଏବଂ କେହି ଆଗ୍ରହ ହେଉନାହାନ୍ତି ଚାଷୀମାନେ କରିବା ପାଇଁ, ସେଗୁଡ଼ିକୁ ଏନକରେଜ୍ କରିବା ପାଇଁ ଆମେ ବର୍ତ୍ତମାନ ପଦକ୍ଷେପ। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଚାଷୀ ଭାଇମାନେ, ଫଳମାନଙ୍କ ମଧ୍ୟରେ ଆମ୍ବ ଯେମିତି ରାଜା, ଠିକ୍ ସେମିତି ଫୁଲମାନଙ୍କ ମଧ୍ୟରେ ଗୋଲାପ ହେଉଛି ରାଣୀ। ବଜାରରେ ଆପଣ ଯେତେ ଫୁଲ ଦେଖିଲେ ବି ସୁନ୍ଦର ସତେଜ ଗୋଲାପ ଫୁଲ ଆଡ଼କୁ ନଜର ଟାଣି ହୋଇଯାଇଥାଏ, ନୁହେଁ କି? ହେଲେ ଦେଖାଯାଉଛି ଯେ ଆମ ରାଜ୍ୟରେ ଗୋଲାପ ଫୁଲର ଚାହିଦା ବଢ଼ୁଥିବା ବେଳେ ଏହାର ଉତ୍ପାଦନ କମିଯାଉଛି, ଆଉ କେତେକ ଜାଗାରେ ଚାଷୀ ଚାହିଦା ଅନୁସାରେ ଫୁଲ ଯୋଗାଇ ପାରୁନାହାନ୍ତି। ଭିତରେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଲାଞ୍ଜିପଲ୍ଲୀର ଜଣେ ଅଗ୍ରଣୀ ଚାଷୀ ନରେଶ ଆଚାର୍ଯ୍ୟ, ସେ କୃଷିରେ ସ୍ନାତକ କରିବା ପରେ ଏକ ଘରୋଇ କମ୍ପାନୀରେ ଚାକିରି କରିଥିଲେ, କିନ୍ତୁ ସେ ଚାକିରିରେ ସନ୍ତୁଷ୍ଟ ନ ହୋଇ ଚାକିରି ଛାଡ଼ି ଦେଇଥିଲେ। ନିଜ ଗାଁ ନିକଟ ପଞ୍ଚମ ଗ୍ରାମଠାରେ ତାଙ୍କ ପରିବାରର 30 ଏକର ଜମି ଖାଲି ପଡ଼ିଥିଲା। ସେହି ଜମିରେ କୌଣସି ଫସଲ ହେଉନଥିଲା। ସେ ସ୍ଥିର କଲେ କି ଏହି ଜମିରେ କିଛି ପନିପରିବା ବା ଫଳ ଏବଂ ଧାନ ଚାଷ କରିବା ପାଇଁ। ସେ ଚାଷ କରି ଭଲ ଲାଭ ମଧ୍ୟ ପାଇଲେ। ସେ ବ୍ରହ୍ମପୁର ଉଦ୍ୟାନ ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟକୁ ଯାଇ ଉଦ୍ୟାନ ଉପନିର୍ଦ୍ଦେଶକ ଶ୍ରୀ ଭଗବାନ ଦାସଙ୍କୁ ଭେଟି କିଛି ପରାମର୍ଶ ନେଇଥିଲେ। ଶ୍ରୀ ଦାସ ନରେଶ ଆଚାର୍ଯ୍ୟଙ୍କୁ ଡଚ୍ ଗୋଲାପ ଫୁଲ ଚାଷ କରିବା ପାଇଁ ପରାମର୍ଶ ଦେଇଥିଲେ। ନରେଶ ସରକାରଙ୍କ ରିହାତି ଓ ବ୍ୟାଙ୍କରୁ ଋଣ କରି 1 ଏକର ଜମିରେ ପଲି ଗ୍ରୀନ୍ ହାଉସ୍ରେ ଡଚ୍ ଗୋଲାପ ଚାଷ କରି ବର୍ଷକୁ ପ୍ରାୟ 10 ଲକ୍ଷ ଟଙ୍କା ଲାଭ ପାଉଛନ୍ତି। ପଲି ଗ୍ରୀନ୍ ହାଉସ୍ରେ ଗୋଲାପ ଚାଷ କରି କି ଲାଭ ପାଉଛନ୍ତି ତଥା ଏହାର କ'ଣ ସବୁ ଉପାଦେୟତା ରହିଛି ସେ ବିଷୟରେ ନରେଶ ଆମକୁ କିଛି ତଥ୍ୟ ଦେଇଛନ୍ତି। ତାହେଲେ ଆଉ ଡେରି କାହିଁକି, ଆସନ୍ତୁ ଜାଣିବା ସେ କ'ଣ ସବୁ କହିଛନ୍ତି।
ଏଇ 4,000 square meter ଗୋଲାପ ଚାରା ପଲି ହାଉସ୍ର ଚାରା ଚାଷ କରିବା ପାଇଁ ଆମକୁ ପ୍ରାୟ 32,000 ଗଛ ଚାରା ପୁନାରୁ ମଗାଇବାକୁ ପଡ଼ିଥିଲା। ପଲି ହାଉସ୍ରେ 32,000 ଚାରା ଲାଗେ, ଆଉ ଡ୍ରିପ୍ ଲାଇନ୍ ଆମକୁ ଗୋଟେ ଲାଇନ୍ ଟୁ ଲାଇନ୍ ଲଗାଏ 3 ଫୁଟ, ଆଉ ପ୍ଲାଣ୍ଟ ଟୁ ପ୍ଲାଣ୍ଟ 6 ଇଞ୍ଚ ଲେଖେ ଲଗାଇବାକୁ ପଡ଼େ। ଆଉ ସକାଳେ ଆମେ ଆର ଇରିଗେସନ୍ କରିଥାଉ, 12 ଥରେ ଖରାଦିନେ ଫଗିଂ ଲଗାଇଥାଉ ଥଣ୍ଡା କୁଲିଂ ପାଇଁ। ଆକୁ ମେଣ୍ଟେନାନ୍ସ ଟିକେ ଭଲ ଭାବରେ କରିବାକୁ ପଡ଼େ, କାହିଁକି କ୍ଲୋଜ୍ ସ୍ପେସିଂରେ ଲାଗିଥାଏ, ଆର ଦିନ ଛାଡ଼ି ଗୋଟେ ଥର ପେଷ୍ଟିସାଇଡ୍ ସ୍ପ୍ରେ କରିବାକୁ ପଡ଼େ। ହେଲେ ସବୁଦିନେ କେମିକାଲ ତ ହୁଏ ନାହିଁ, ସେଥିପାଇଁ ଅର୍ଗାନିକ ୱେରେ କରାଯାଏ। ନିମ୍ବ ପାଣି ହଉ, କରଞ୍ଜ ପାଣି ହଉ, ଏ ଦୁଇଟା ଯେଉଁଟା ଫଙ୍ଗିସାଇଡ୍ ପାଇଁ ବାବିଷ୍ଟିନ୍ ହଉ ନହେଲେ M45 ହଉ, ଏ ସବୁ ୱାଶ ସବୁବେଳେ ଗଛକୁ ୱାଶ କରିକି ସ୍ପ୍ରେ କରାଯାଏ। ପ୍ରତିଦିନ ସକାଳେ ଲିକ୍ୱିଡ଼ ଫର୍ଟିଲାଇଜର ଆମେ ୟୁଜ୍ କରିଥାଉ। ଦୁଇ ପ୍ରକାର ତାର ଫର୍ଟିଲାଇଜର ଅଛି, ଗୋଟେ ଅଛି NPK ନାଇଟ୍ରୋଜେନ୍ ସଲଫେଟ୍, ଗୋଟେ ଅଛି ଜିକ୍ସମ୍ ଅଛି, ଏମିତି ବିଭିନ୍ନ ପ୍ରକାର ତାର କମ୍ପୋଜିସନ୍ ଅଛି। ତାର ଗଛର ଗ୍ରୋଥ ଦେଖିକି ଆର କ୍ୱାଣ୍ଟିଟି ଧାରଣ କରାଯାଏ। ଯେତେବେଳେ ଅଫ୍ ସିଜନ୍ ଥାଏ ତାର ଗୋଟେ ଅଲଗା, ଯେତେବେଳେ ସିଜନ୍ ଥାଏ ପ୍ରଡକ୍ସନ୍ ଅଧିକ ରହିଥାଏ, ତାର କେଜି ହିସାବରେ ହିସାବ କରିକି ତାକୁ ଆମେ ଦେଇଥାଉ। ଔଷଧ ତ ସବୁ ଦିନେ ଛାଡ଼ି ଦୁଇ ଦିନ ଛାଡ଼ି ସ୍ପ୍ରେ କରିଥାଏ ଅର୍ଗାନିକରେ, ଯେତେବେଳେ କଣ୍ଟ୍ରୋଲ ହୁଏନି କୌଣସି ପେଷ୍ଟ ଲାଗିଲା ଜୋରେ, ସେତେବେଳେ କେମିକାଲକୁ ଆମେ ଟିକେ ସ୍ପ୍ରେ କରିଥାଉ। ବ୍ୟାଣ୍ଡିଂ ଯେଉଁଟା ଯେ ଆମର ଦୁର୍ବଳ ଡାଳ ରୁହେ, ସେଇଟାକୁ ଆମେ ତାକୁ ଲିଭ୍ ଏରିଆ କୁହନ୍ତୁ କହୁଛୁ, ନହେଲେ ତ ବ୍ୟାଣ୍ଡିଂ କରିକି ତାକୁ ରଖୁଛୁ। ଗଛକୁ ତ ନିଜେ ଖାଦ୍ୟ ବନାଇବାକୁ ଲିଭ୍ ଦରକାର, ଆମେ ତ ବଡ଼ ବଡ଼ ଡାଳ କଟିଂ କରି ନେଇଯାଉ, ସେଥିପାଇଁ ତାର ଛୋଟ ଡାଳ ଯାହା ତାର ସେତେ କମର୍ସିଆଲ ୟୁଜ୍ ହୁଏନି, ସେଯାକ ବ୍ୟାଣ୍ଡିଂ କରିକି ଆମେ ତାକୁ ଲିଭ୍ ଏରିଆରେ ସପୋର୍ଟ କରୁ। କଟିଂଟା ସକାଳେ ହୁଏ, କଟିଂ ବିଭିନ୍ନ ପ୍ରକାର କଟିଂ ଅଛି ଫୁଲର। ସେ କିପରି ଭାବରେ ଫୁଲ ତୋଳନ୍ତି ଓ ତାକୁ କିପରି ବିକ୍ରି କରନ୍ତି, ଆସନ୍ତୁ ଶୁଣିବା ତାଙ୍କ ଠାରୁ। ଡାଳକୁ ଦେଖିକିରି କଟିଂ, ତଳରୁ ଦୁଇଟା ଗଣ୍ଠି ଛାଡ଼ିକି ଆମେ କଟିଂ କରିଥାଉ। କଟିଂ କଲା ପରେ ଆକୁ ସାଙ୍ଗେ ସାଙ୍ଗେ ପାଣିରେ ରଖିବାକୁ ପଡ଼େ, ନହେଲେ ଫୁଲର କ୍ୱାଲିଟି ରୁହେନି, କଲର୍ଟା ଡିସ୍କଲର୍ ହେଇଯାଏ। ଆକୁ ପ୍ରୋସେସିଂ କରି ଆମେ କୋଲ୍ଡ ଷ୍ଟୋର୍ରେ ରଖିଥାଉ, ଯାହାଦ୍ୱାରା କି ଗୋଟେ ଦିନ ରହିଲେ ସେ ଫୁଲଟା ଭଲ ଗ୍ରୋଥ୍ ହୁଏ କୋଲ୍ଡ ଷ୍ଟୋର୍ରେ, ଆଉ ଟ୍ରାନ୍ସପୋର୍ଟରେ ବି ସୁବିଧା ହୁଏ, କେଟେ ବି ଗଲେ ତା ସତେଜ ରୁହେ। ଗେଡ଼ିଙ୍ଗ ତ 40 ଇଞ୍ଚ 50 ଇଞ୍ଚ 60-70 ଇଞ୍ଚ ମାପ ରୁହେ, ସେ ଅନୁସାରେ ଆମର ମାର୍କେଟରେ ବି ରେଟ୍ ଧାର୍ଯ୍ୟ ହୁଏ। ଆଉ ପ୍ୟାକିଂ ବି 20 ଲେଖାଏଁ ରୁହେ। ଏଇ ପ୍ୟାକିଂ ସବୁ ହେଲା ପରେ ଆମେ ତାକୁ କୋଲ୍ଡ ଷ୍ଟୋର୍ ରଖିକିରି ବରହମପୁର ଆମର କେତେ ବିଜନେସମ୍ୟାନ୍ ଅଛନ୍ତି ସେମାନେ ଡାଇରେକ୍ଟ ନିଅନ୍ତି ଆସିକି ପେମେଣ୍ଟ କରିକିରି, ଆଉ ଭୁବନେଶ୍ୱର ବି ଆମେ ଅନଲାଇନ୍ରେ ସେମାନେ ଆମକୁ ପଇସା ଟ୍ରାନ୍ସଫର୍ କଲା ପରେ ଆମ ତାର ଅର୍ଡ଼ର ପଠାଇଥାଉ ବସ୍ରେ, ଟ୍ରାନ୍ସପୋର୍ଟ ସବୁ ସେମାନେ ଦିଅନ୍ତି, ଆଉ ପଇସା ବି ଆଡ଼ଭାନ୍ସ ଆଗ ଆମର ଆକାଉଣ୍ଟକୁ ପଠାଇଥାନ୍ତି। ଏସବୁ ସୁବିଧା ଯୋଗୁଁ ଏଇଟା ଗୋଟେ ଭଲ। ଏଇ ପଲି ହାଉସ୍ରେ 32,000 ଗଛ ଲାଗେ, ପ୍ରଥମ ବର୍ଷ ଏହା 1,000-1,200 ଫୁଲ ଆଦାୟ ହୁଏ, ଆଉ ଦ୍ୱିତୀୟ ବର୍ଷ ତାହା ଟିକେ ଗଛ ଗ୍ରୋଥ୍ ଅନୁସାରେ ଆଉ ଟିକେ ବଢ଼ିଯାଏ, ଯାହାକି 1,500-2,000 ଫୁଲ ଆଦାୟ ହୁଏ। ଏ ଯେଉଁ ସିଜନ୍ରେ ଆମର ଯେତେବେଳେ ନଭେମ୍ବର ଡିସେମ୍ବର ଜାନୁଆରୀ ଓ ଫେବୃଆରୀରେ ଫୁଲ ଭଲ ଚାହିଦା ରୁହେ, ପ୍ରତିଦିନ 1,500-2,000 ଫୁଲ ଆଦାୟ ହୁଏ, ବର୍ଷକୁ 500,000+ ପ୍ରାୟ ଅଧିକ ଫୁଲ ଆଦାୟ କରେ, ଯାହାର ଏଇ କଷ୍ଟ 10,00,000 ପର୍ଯ୍ୟନ୍ତ ଯାଏ। ସେତେବେଳେ ଆମକୁ 6-7 ଟଙ୍କା ମିଳେ ପର୍ ଫୁଲ, ଆଉ ଅନ୍ୟ ଦିନେ ଆମକୁ 3-4 ଭିତରେ ପ୍ରତି ଫୁଲକୁ ଆଦାୟ ହୋଇଥାଏ। ଦିନକୁ 1,200 ହିସାବରେ ଦେଖିଲେ ବର୍ଷକୁ 5,00,000 ପାଖାପାଖି ଆମକୁ ଫୁଲ ଆଦାୟ ମିଳେ, ବର୍ଷକୁ 10,00,000 ଲାଭ ହୁଏ। ଏଇଟା ଗୋଟେ ଭଲ ଚାଷ, ଯାହାଦ୍ୱାରା କି ଆମର ଅନ୍ୟ ଭାଇମାନେ କଲେ ଏହା ଭଲ ଉପକୃତ ହେବ। ଫ୍ୟୁଚର୍ରେ ଆମେ ଚାହୁଁଛୁ ଏହି ପ୍ରକାର ଅନ୍ୟ ଫୁଲ ବି ଭେରାଇଟି ମେଣ୍ଟେନ୍ କରିବାକୁ, ସେଥିପାଇଁ ପଲି ହାଉସ୍ ଆହୁରି ମୁଁ ଭାଇମାନଙ୍କୁ କହିଛି ସେମାନେ ବି କରିବା ପାଇଁ, ଅନ୍ୟ ଅର୍କିଡ଼ ହଉ ଜର୍ବେରା ହଉ ଏହି ଫୁଲ ବି କରିଲେ ଆହୁରି ଭଲ ହୁଅନ୍ତା। ଏହି ଫୁଲ ଚାଷ ଯଦି ଅର୍ଗାନିକ ୱେରେ କରାଯାଏ ତାହେଲେ କମ୍ସେ କମ୍ 5-7-8 ବର୍ଷ ଯାଏଁ ଚାଲିବ, ଏଇଟା ଗୋଟେ ଭଲ କଲ୍ଟିଭେସନ୍। ତାଙ୍କର ଏହି ସଫଳ ବିଷୟରେ ବ୍ରହ୍ମପୁର ଉଦ୍ୟାନ ଉପନିର୍ଦ୍ଦେଶକ ଶ୍ରୀ ଭଗବାନ ଦାସ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଶୁଣିବା। ମୁଁ ଯେତେବେଳେ ପ୍ରଥମେ ଗଞ୍ଜାମକୁ ଆସିଲି ଉଦ୍ୟାନ ନିର୍ଦ୍ଦେଶକ ହେଇକି, ଜଣେ ଆମର କୃଷି ସ୍ନାତକ ନରେଶ ଆଚାର୍ଯ୍ୟ ସେ ମୋ ପାଖକୁ ଆସି ପହଞ୍ଚିଲେ, କହିଲେ ସାର୍ ମୁଁ ଚାକିରି କରିବିନି, ଚାକିରି ଛାଡ଼ି ଦେଇକି କିଛି ଉଦ୍ୟୋଗ କରିବି, କୃଷି ଉଦ୍ୟୋଗ ମୋ ପାଇଁ କିଛି ଭଲ ଉଦ୍ୟୋଗ ଅଛି। ମୁଁ ତାଙ୍କୁ ସେତେବେଳେ କହିଥିଲି ଯେ ତୁମେ ନରେଶ
ଡଚ୍ ରୋଜ୍ ଚାଷ କର, ଏଇଟା ସବୁଠୁ ଲାଭଜନକ। ସେ ବୈଷୟିକ ଜ୍ଞାନ ତାଙ୍କର ଥିଲା, ସେ ଜାଣିଥିଲେ ଡଚ୍ ରୋଜ୍ରେ ଭଲ ଲାଭ ହେବ, ଯାହାଫଳରେ ସେ ପ୍ରୋଜେକ୍ଟଟା କରିପାରିଲେ। ଦୁଇ ବର୍ଷ ଭିତରେ ତାଙ୍କର ଯେଉଁ ଲୋନ୍ଟା ସେ ପରିଶୋଧ କରିପାରିଲେ। ଆଉ ନରେଶ ଆଚାର୍ଯ୍ୟ ଜଣେ ଆଦର୍ଶ ଚାଷୀ, ମୁଁ ଭାବୁଛି ତାଙ୍କୁ ଅନୁସରଣ କରି ଆମର ଯେଉଁ ବୈଷୟିକ ଜ୍ଞାନ ଯେଉଁମାନେ ପାଇଛନ୍ତି, BSCG ହୁଅନ୍ତୁ MSCG ହୁଅନ୍ତୁ, ସେମାନେ ମଧ୍ୟ ଏମିତି ପ୍ରୋଜେକ୍ଟ କରିପାରିବେ। କାରଣ ବର୍ତ୍ତମାନ ନ୍ୟାସନାଲ ଇଣ୍ଟରନ୍ୟାସନାଲ ମାର୍କେଟରେ ଆମର ଓଡ଼ିଶାର ଗୋଲାପ କୁହନ୍ତୁ, ଅର୍କିଡ଼ କୁହନ୍ତୁ, ୟାର ବହୁତ ଚାହିଦା ରହିଛି। ଆଉ ସେହି ଅନୁସାରେ ଆମେ ଇଣ୍ଟରନ୍ୟାସନାଲ ମାର୍କେଟ ଧରିପାରିବା, ଆମେ ବିଦେଶୀ ମୁଦ୍ରା ମଧ୍ୟ ଉପାର୍ଜନ କରିପାରିବା। ଆଉ ନରେଶ ଆଚାର୍ଯ୍ୟଙ୍କ ପରି ଆହୁରି ଅନେକ ଚାଷୀ ଏମିତି ବାହାରିବେ, ମୁଁ ନିଶ୍ଚିତ ଏଇଟା ଆଶା ପ୍ରକାଶ କରୁଛି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଚାଷୀ ଭାଇମାନେ, ଏବେ ତ ବର୍ଷା ଆରମ୍ଭ ହୋଇଗଲାଣି, ଆଉ ଆପଣମାନେ ନିଶ୍ଚୟ ଧାନ ଚାଷ ପାଇଁ ତଳି ଘରା ପ୍ରସ୍ତୁତିରେ ଲାଗି ପଡ଼ିଥିବେଣି। କିଏ ଧାନ ବୁଣିବେଣି ତ ଆଉ କିଏ ରୋଇବେଣି, ହେଲେ ରୋଇବା ପାଇଁ ତଳି ଘରା ନିହାତି ଜରୁରୀ। ତା ଛଡ଼ା ଉନ୍ନତ ତଳି ଘରା ପ୍ରସ୍ତୁତ ହେଲେ ଯାଇ ମୁଖ୍ୟ କ୍ୟାରିରେ ଏମାନେ ଅଧିକ ଅମଳ ଦେଇଥାନ୍ତି। ବର୍ତ୍ତମାନ ଧାନ ତଳି ପକାଇବା ସମୟ, ଚାଷୀ ଭାଇମାନେ ଶ୍ରୀ ପଦ୍ଧତିରେ ଧାନ ଚାଷ କଲେ ଅଧିକ ଅମଳ ପାଇପାରିବେ। ଆଜି ଆସନ୍ତୁ ଦେଖିବା ଶ୍ରୀ ପଦ୍ଧତି ଧାନ ଚାଷ ପାଇଁ ତଳି ଘରା ପ୍ରସ୍ତୁତି କିପରି କରାଯାଏ, ସେ ବିଷୟରେ ଆସନ୍ତୁ। ଆମର ଯେଉଁ ଚାଷୀ ଭାଇମାନେ ତଳି ନଷ୍ଟ ହୋଇଯାଇଛି, ସେମାନେ ବର୍ତ୍ତମାନ ଶ୍ରୀ ପ୍ରଣାଳୀରେ ଧାନ ଚାଷ କରିପାରିବେ, ବା ଯାହାର ତଳିର କମ୍ ତଳି ଅଛି ବା ଅଭାବ, ତଳିର ଅଭାବ ଅନୁଭବ କରୁଛନ୍ତି, ସେମାନେ ଶ୍ରୀ ପ୍ରଣାଳୀରେ ତଳି ପକାଇକିରି ବର୍ତ୍ତମାନ ଧାନ ରୁଆ କରିପାରିବେ। ଆମେ ଯଦି ଶ୍ରୀ ପ୍ରଣାଳୀରେ ତଳି ପକାଇବା ବା ଧାନ ରୁଆ କରିବା, ତାହେଲେ ଆମର 10-12 ଦିନ ଭିତରେ ଏଇ ତଳିଟା ହୋଇଯାଏ। ସେଥିପାଇଁ ଆମକୁ ଗୋଟେ ଏକରଟେ ରୁଇବା ପାଇଁ 2 KG ମାତ୍ର ବିହନ ଦରକାର ପଡ଼ିଥାଏ। ଯେହେତୁ 1 KG ବିହନ ଆମେ ଯଦି ଗଣିବା, ତାହେଲେ ପାଖାପାଖି 45,000 ମଞ୍ଜି ଆସିବ, ଏବଂ 2 KGରେ ଆମର 90,000 ମଞ୍ଜି ଆସିବ। ଏବଂ ଯଦି ଗଜା ଶକ୍ତି ଆମେ ଦେଖିବା, ସାଧାରଣତଃ ଅତି କମ୍ରେ ଧାନର ଗଜା ଶକ୍ତି 80% ଥାଏ। ତେଣୁ ଏଇଭଳି ଭାବରେ 80% ଏବଂ 90,000 ବିହନରୁ ଆମେ ତଳି ଯଦି ପକାଇବା, ତାହେଲେ ଆମେ ପ୍ରାୟ 72,000 ଆମେ ଚାରା ପାଇପାରିବା। ଆମେ ଯେଉଁ ଶ୍ରୀ ପ୍ରଣାଳୀରେ ଧାନ ଚାଷ କରୁଛନ୍ତି, ସେଥିରେ ସାଧାରଣତଃ ଆମେ 10 ଇଞ୍ଚ ବ୍ୟବଧାନରେ ଏବଂ ରୋଇଥାଉ, ତେଣୁକରି ଧାଡ଼ିକି ଧାଡ଼ି 10 ଇଞ୍ଚ ଏବଂ ଧାଡ଼ି ମଧ୍ୟରେ ମଧ୍ୟ ଗଛକୁ ଗଛ ଆମେ 10 ଇଞ୍ଚ ବ୍ୟବଧାନ ଦେଇଥାଉ। ତେଣୁ ଏଭଳି ଭାବରେ ଯଦି ଆମେ ହିସାବ କରିବା, ତାହେଲେ ଆମର ଏକରକୁ 64,000 ତଳି ଦରକାର ପଡ଼ିଥାଏ। ତେଣୁ ଆମେ 2 KG ଧାନରେ ସହଜରେ ଆମେ ଗୋଟେ ଏକର ଧାନ ରୁଆ କରିବା। ସେଥିପାଇଁ ଆମେ ଯେଉଁ ତଳି ଘରା ପ୍ରସ୍ତୁତ କରିବା, ଆମକୁ ଗୋଟେ ଏକର ପାଇଁ ସାଧାରଣତଃ 1 ସେଣ୍ଟ ବା 40 square meter ବା 80 ହାତକୁ 2 ହାତ ଅବସାରର ଗୋଟେ ତଳିଘରା ପ୍ରସ୍ତୁତ କରିବା, କିମ୍ବା 40 ହାତକୁ 2 ହାତର ଆମେ 2 ତଳିଘରା କରିବା, ବା 20 ହାତକୁ 2 ହାତର 4 ତଳିଘରା କରିବା। ତଳିଘରା ଆମେ ଯେଉଁ ପ୍ରସ୍ତୁତ କରିବା, ସାଧାରଣତଃ ବର୍ଷା ଦିନ ହେତୁ ଆମେ ଉଠା ତଳିଘରା କରିବା, ଏବଂ ତଳିଘରାର ଉଚ୍ଚତା ଆମକୁ ଜମିଠାରୁ 4 ଇଞ୍ଚ ଉଚ୍ଚତା ହେବାକୁ ପଡ଼ିବ। ଏବଂ ସେଇ ଯେଉଁ 4 ଇଞ୍ଚ ଉଚ୍ଚ ତଳିଘରା ଭଲ ଭାବରେ ଗୁଣ୍ଡ ଚାଷ କରି ତାକୁ ଠିକ୍ ଭାବରେ ସମତୁଲ କରି ସେଥିରେ ଆମେ 1.5 ଇଞ୍ଚରୁ 1.5 ଇଞ୍ଚ ବହଳର ସଢ଼ା ଗୋବର ଖତ କିମ୍ବା କମ୍ପୋଷ୍ଟ ଖତ ଆମେ ଗୋଟେ ସ୍ତର ଆକାରରେ ତଳିଘରାରେ ବିଛାଇ ଦେବା। ତଳି ଆଉ ମାଟି ମିଶାଇ ଦିଅନ୍ତି, ସେଇଭଳି କରିବାନି। ତଳିଘରା ଉପରେ 1.5 ଇଞ୍ଚରୁ 1.5 ଇଞ୍ଚ ବହଳର ଗୋଟେ ସ୍ତର ଆକାରରେ ଖତ ଦେଇଦେବା। ଏବଂ ଏହି 2 KG ଧାନକୁ ଆମେ ପ୍ରଥମେ କ'ଣ କରିବା ନା, ପୂର୍ବ ଦିନ ପାଣିରେ ତାକୁ ବତୁରାଇ ଦେବା। ସେଥିରେ ବତୁରିଗଲା ପରେ ସେ ଧାନକୁ ଛାଣିକିରି ଆମେ ଗୋଟେ ଜାଗାରେ ରଖି ଚଟାଣରେ, ସିମେଣ୍ଟ ଚଟାଣରେ ପକାଇ ଆମେ ତାକୁ ଗଜା କରିବା। ଗଜା ହେଲା ପରେ ଯେଉଁଟା ଆମେ କହୁଛନ୍ତି ସ୍ପ୍ରାଉଟିଂ, ଜଷ୍ଟ ମଞ୍ଜିଟା ଫାଟିକିରି ଗଜାଟା ବାହାରୁଥିବ, ତାକୁ ଗାଲି ଗଜା କହନ୍ତି। ସେଇ ଗାଲି ଗଜା ଅବସ୍ଥାରେ ଆମେ ଆଣିକି ତାକୁ ତଳି ଘରରେ ତାକୁ ବୁଣିବା, ଏବଂ ଏ ଯେଉଁ ଗାଲି ଗଜା ହୋଇଥିବା ମଞ୍ଜିକି ଆମେ ତା ଦେହରେ ଗୋଟି ଗୋଟି କରି ବୁଣିଦେବା, ଯେମିତି ପୁରା ତଳି ଘରଟାରେ ଏଇ ଯେଉଁ 2 KG ବିହନ ଗୋଟି ଗୋଟି ହୋଇକରି ବୁଣିଯିବ। ଏବଂ ତାପରେ ଆମେ କିଛି ଖତ ମାଟି ମିଶା
ତାପରେ ଘୋଡ଼େଇ ଦେବା ଏବଂ ବୁଣି ସାରିଲା ପରେ ସେଥିରେ ଆମେ କିଛି ପାଳ କିମ୍ବା ନଡ଼ିଆ ବଙ୍ଗା କିଛି ଘୋଡ଼େଇ ଦେବା, ଯାହାଫଳରେ କି ଖରା ଦାଉରୁ ବା ବର୍ଷା ଦାଉରୁ ବା କୌଣସି ପକ୍ଷୀ ପକ୍ଷୀ ଦାଉରୁ ସେଇଟା ରକ୍ଷା ପାଇବ। ଏବଂ ତିନି ଚାରି ଦିନ ବେଳକୁ ଯେତେବେଳେ ତଳି ଉପରକୁ ଆସିଯିବ ସେତେବେଳେ ଆମେ ତାକୁ ସେ ଦେହରୁ ଏ ଯେଉଁ ନଡ଼ା ପାଳ ଆମେ ଦେଇଥିବା ବା ବଙ୍ଗା ଘୋଡ଼େଇଥିବା ତାକୁ ବାହାର କରିଦେବା। ଏବଂ ଏଇଭଳି ଆମେ 8-10 ଦିନ ହେଲା ବେଳକୁ ଆମର ତଳିର ଉଚ୍ଚତାଟା ପ୍ରାୟ 3-4 ଇଞ୍ଚ ହୋଇଯିବ। ଆଉ ଯଦି ଆମେ ଖତ ମାଟି ମିଶାଇ ଦେବା, ଗୋଟେ ସ୍ତର ଆକାରରେ ଖତ ନ ଦେବା, ତାହେଲେ ଯେଉଁ ତଳିର ଉଚ୍ଚତା 8-10 ଦିନ ବେଳକୁ 3-4 ଇଞ୍ଚ ହେବନି, ଯାହାଫଳରେ ଆମେ ଯେହେତୁ ଏଠି 8-12 ଦିନର ତଳି ଆମକୁ ରହିବାକୁ ପଡ଼ିଥାଏ, ତେଣୁକରି ଆମେ ତର ଆକାରରେ ଯଦି ଖତ ଦେଇଥିବା ତାହେଲେ ଆମେ 3-4 ଇଞ୍ଚ ତଳି ଆମେ ପାଇପାରିବା। ଏବଂ ସହଜ ଭାବରେ ଆମେ 10 ଦିନ ବେଳକୁ ଆମର ମେନ୍ ଫିଲ୍ଡରେ ଆମେ ରୁଆ କରିପାରିବା। ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି ଆସନ୍ତୁ ଜାଣିବା। ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ଗ୍ରାମର ଚାଷୀ ମନୋଜ କୁମାର ପ୍ରଧାନ ସେ ନବଜାତ ଛେଳି ଛୁଆର ଯତ୍ନ ବିଷୟରେ ଜାଣିବାକୁ ଚାହିଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ। ସାଧାରଣତଃ ଛେଳି ଛୁଆମାନେ ତାଙ୍କ ମା ପାଖରେ 3 ମାସ ପର୍ଯ୍ୟନ୍ତ ରହିଥାନ୍ତି ଏବଂ ଜନ୍ମ ହେବାଠୁ 3 ମାସ ପର୍ଯ୍ୟନ୍ତ ପ୍ରଥମ ଦିନରୁ ଯଦି ଆମେ ଠିକ୍ ସମୟରେ କିଛି ଛୋଟ ଛୋଟ ଜିନିଷକୁ ଧ୍ୟାନ ଦେବା ତାହେଲେ ଛେଳି ଛୁଆମାନେ ନିରୋଗ ରହିବା ସହିତ ହୃଷ୍ଟପୃଷ୍ଟ ମଧ୍ୟ ହେବେ। ଛେଳି ଛୁଆଟି ଯେତେବେଳେ ଜନ୍ମ ହେବ, ପ୍ରଥମେ ଛେଳି ଛୁଆଟି ପଡ଼ିଆରେ ଜନ୍ମ ହେବ ବା ଯେକୌଣସି ଜାଗାରେ ଜନ୍ମ ହେବ, ଯେତେବେଳେ ଆମେ ଛେଳି ଛୁଆ ଜନ୍ମ ହେଲା ପରେ ତାର ଯେଉଁ ନାହି ଅଛି ତାକୁ ଆମେ କାଟୁ, ଟିକେ ଆଣ୍ଟିସେପ୍ଟିକ ଧର ଟିଞ୍ଚର ଆୟୋଡ଼ିନ୍ ହେଉ ବା ଆମର ଜେନେରାଲି ଯେଉଁ ହଳଦୀ ଆଭେଲେବୁଲ୍ ହେଉଛି, ଆମର ଯେଉଁ ଘରେ ଘରେ ହଳଦୀ ଆଭେଲେବୁଲ୍ ଅଛି, ସେ ହଳଦୀକୁ ଆମେ ତାକୁ 2-3 ଇଞ୍ଚ ମାଆର ଦେହରୁ ଛାଡ଼ିକି କାଟି ସାରିଲା ପରେ ଆମେ ତାକୁ ଲଗାଇଦେଲେ ସେ ଶୁଖିଯିବ। ପ୍ରଥମେ ଆପଣ ତା ମା ଛେଳିକୁ ଛେଳି ଛୁଆଟିକୁ ଚାଟିବା ପାଇଁ ଆଲାଉ କରିବେ, ଯାହାଦ୍ୱାରା 2 ଜିନିଷ ଲାଭ ହେବ। ଗୋଟିଏ ହେଉଛି ତାର ଯେଉଁ ମ୍ୟାଟର୍ନାଲ୍ ଇନ୍ଷ୍ଟିଙ୍କ୍ଟ ଅଛି ବା ମାତୃତ୍ୱର ଯେଉଁ ସମ୍ପର୍କ ଅଛି ସେଇଟା ଉଜ୍ଜୀବିତ ହେବ, ଯାହାକି ଛୁଆ ପାଇଁ ବହୁତ ଭଲ। ଛେଳି ଛୁଆକୁ ଚାଟିବା ଦ୍ୱାରା ତାର ଯେଉଁ ଦେହରେ ଯେଉଁ ଲାଳ ଯେକୌଣସି ପଦାର୍ଥ ଲାଗିଥିବ ସେଗୁଡ଼ିକ ଧୀରେ ଧୀରେ ଦୂର ହୋଇଯିବ, ଦୂର ହେବା ଦ୍ୱାରା ଛେଳି ଛୁଆଟି ସଫା ହୋଇଯିବ। ଯଦି ଛେଳି ଛୁଆଟିକୁ ମାଆ ଚାଟୁ ନାହିଁ, କୌଣସି କାରଣବଶତଃ ଛେଳି ଛୁଆଟିକୁ ଜନ୍ମ ହେଲା ପରେ ମାଆ ଚାଟୁ ନାହିଁ, ଆମେ ଗୋଟେ କାମ କରିବା ଉଚିତ, ଆମେ କିଛି ଲୁଣ ତା ଦେହରେ ସ୍ପ୍ରେ କରିଦେବା ଉଚିତ ବା ବୁଳିଦେବା ଉଚିତ। ଏ ଲୁଣ ଯେତେବେଳେ ଆମେ ତା ଉପରେ ସ୍ପ୍ରିଙ୍କିଲ୍ କରିଦେବା ବା ଛିଞ୍ଚିଦେବା ତାହେଲେ ସେ ଯେଉଁ ଛେଳି ମାଆ ଛେଳିଟି ନିଶ୍ଚୟ ଛେଳିକୁ ଚାଟିବ ଏବଂ ଏହା ଚାଟିବା ଦ୍ୱାରା ସେ ଲାଳ ଗୁଡ଼ିକ ସଫା ହୋଇଯିବ। ଦ୍ୱିତୀୟ କଥା ହେଉଛି ଛେଳିକୁ ଜନ୍ମର 1 ଘଣ୍ଟା ମଧ୍ୟରେ କଷ କ୍ଷୀର ନିଶ୍ଚୟ ଖୁଆଇବା ଉଚିତ। କଷ କ୍ଷୀର ଲାଭ ହେଉଛି ଏହା ଦେହରେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରିବ, ଯାହାକି ପରବର୍ତ୍ତୀ ସମୟରେ ସେ ଛେଳିକୁ ବିଭିନ୍ନ ରୋଗ ଦାୟରୁ ରକ୍ଷା କରିପାରିବ। ଯଦି କୌଣସି ଛୁଆ ଦୁର୍ବଳ ଥିବାରୁ କଷ କ୍ଷୀର ଖୁଆଇ ପାରୁନି ତାହେଲେ ଆମେ ତାକୁ ସାହାଯ୍ୟ କରି ତାର ସ୍ତନ ପର୍ଯ୍ୟନ୍ତ, ମାଆର ସ୍ତନ ପର୍ଯ୍ୟନ୍ତ ଛେଳି ଛୁଆର ମୁହଁଟିକୁ ନେଇଯିବା ଉଚିତ, ଯାହାଦ୍ୱାରା କି ସିଏ ତାର କଷ କ୍ଷୀରକୁ ପିଇବାରେ ସକ୍ଷମ ହେବ। ମାଆ କ୍ଷୀର ଖାଇବାର ପରବର୍ତ୍ତୀ ଅବସ୍ଥାରେ ଆମେ ଛେଳି ଛୁଆଟିକୁ କିଛି କନ୍ସେନ୍ଟ୍ରେଟ୍ ମାନେ ଆମର ଦାନା, ଯେମିତି ଦାନା ଅଳ୍ପ ପରିମାଣରେ ଦାନା ଏବଂ ତା ସହିତ କିଛି ଘାସ ପତ୍ର ଏସବୁ ଜିନିଷ ଅଳ୍ପ ପରିମାଣରେ ତାକୁ ଦେବା, ଯେହେତୁ ତାର ପାକସ୍ଥଳୀଟି ସେତେ ଡେଭଲପ୍ ହୋଇନଥାଏ ସେଥିପାଇଁ ଆମେ ତାକୁ ଅଳ୍ପ ଅଳ୍ପ ଆକାରରେ କିଛି କିଛି ପରିମାଣରେ ବାରମ୍ବାର ତାକୁ ଆମେ ଖାଦ୍ୟ ଦେବା, ଯାହାଦ୍ୱାରା କି ସିଏ ଡାଇଜେସନ୍ କରିପାରିବ ଏବଂ ହଜମ କରିବା ଦ୍ୱାରା ସିଏ ଝାଡ଼ା ଯେଉଁ ଇନ୍ଡାଇଜେସନ୍ ହେଲେ ଯେଉଁ ଝାଡ଼ା ହୁଏ ସେଇ ଜିନିଷଟି ହେବ ନାହିଁ। ଛେଳି ଛୁଆଟିକୁ 15 ଦିନରୁ 1 ମାସ ହେଲା ପର୍ଯ୍ୟନ୍ତ ଆମେ ସେ ଛେଳି ଛୁଆଟିକୁ ଘରେ ରଖିବା, କାରଣ ଛେଳି ଛୁଆଟି ଦୁର୍ବଳ ହୋଇଥାଇପାରେ ଏବଂ ସେ ଠିଆ ହେବାକୁ ବା ଚାଲିବାକୁ ସକ୍ଷମ ନ ହୋଇଥାଇପାରେ। ଛେଳି ଛୁଆଟିକୁ ଆମର ପ୍ରଥମ ସପ୍ତାହରେ ଇ କୋଲି ବୋଲି ଗୋଟିଏ ଜୀବାଣୁ ଅଛି, ଜି କୋଲିର ପ୍ରଭାବରେ ତାକୁ ରୋଗ ହେବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଯାହାଦ୍ୱାରା ଛେଳିଟି ଝାଡ଼ା ହେବାର ସମ୍ଭାବନା ରହିଛି, ପତଳା ଝାଡ଼ା ତାକୁ ହେବ, ଇ କୋଲି ଇନଫେକ୍ସନ୍ ହେଲେ ପତଳା ଝାଡ଼ା ହୁଏ। ତେଣୁ ଆମେ ଯଦି ଏଭଳି ଲକ୍ଷ୍ୟ କରିବା ଇ କୋଲି ଇନଫେକ୍ସନ୍ରେ ପତଳା ଝାଡ଼ା ହେଉଛି, ଆମେ ତାକୁ ଟେଟ୍ରାସାଇକ୍ଲିନ୍ ଆଣ୍ଟିବାୟୋଟିକ୍ର ଟାବ୍ଲେଟ୍ସକୁ ଆମେ 4 ଭାଗ କରି 3 ଦିନ ପର୍ଯ୍ୟନ୍ତ ଗୋଟେ ଗୋଟେ ଭାଗ ସକାଳେ ଏବଂ ସନ୍ଧ୍ୟାରେ ଯଦି ଖୁଆଇବା ଏଥିରୁ ଛେଳିକୁ ଆମେ ଝାଡ଼ାରୁ ମୁକ୍ତ ରଖିପାରିବା। ଏହା ସହିତ ଛେଳି ଛୁଆକୁ 15 ଦିନ ଯେତେବେଳେ ହୋଇଯିବ ସେତେବେଳେ ପାଇପରାଜାଇନ୍ ବୋଲି ଗୋଟେ ଲିକ୍ୱିଡ୍ ଅଛି, ସେଇ ଲିକ୍ୱିଡ୍କୁ ଆମେ ତାକୁ 5 ml ହିସାବରେ ଛେଳିକୁ ପିଏଇଦେବା। ସେଇଟା କ'ଣ କରିବ, ଆମର ଯେଉଁ ଗୋଲ୍ କୃମି ଅଛି ସେ କୃମି ଦାୟରୁ ତାକୁ
ରକ୍ଷା କରିପାରିବ। ଏହା ସହିତ ତା ପରବର୍ତ୍ତୀ ସମୟରେ ପ୍ରତି ପନ୍ଦର ଦିନରେ ଥରେ ତିନି ମାସ ହେଲା ପର୍ଯ୍ୟନ୍ତ ଆମେ ସେ ଛେଳିକୁ ସେଇ ପାଇପରଜାନ ଲିକ୍ୱିଡ଼ ଯେଉଁଟା ତାକୁ ଆମେ ପାଞ୍ଚ ଏମ୍ଏଲ୍ ଲେଖାଏଁ ପିଆଇବା, ଯାହାଦ୍ୱାରା କି ସେ ଗୋଲ କୃମିକୁ ସମୂଳ ଭାବରେ ନାଶ କରିପାରିବ। ଏବଂ ତିନି ମାସ ହେଲା ପରେ ତାକୁ ଆମେ କୃମିନାଶକ ବଟିକା ଯେମିତିକି ଆଲବେଣ୍ଡାଜଲ୍ ରହୁଛି, ସେଇ ଆଲବେଣ୍ଡାଜଲ୍ କ'ଣ କରୁଛି, ସେ ହେଉଛି ବ୍ରଡ଼ ସ୍ପେକ୍ଟ୍ରମ୍ ଆମର କୃମିନାଶକ ଯାହାକି ସବୁ ପ୍ରକାର କୃମିରୁ ତାକୁ ରକ୍ଷା କରିପାରିବ। ତେଣୁ ଆଲବେଣ୍ଡାଜଲ୍ ଆମକୁ 10 mg/kg body weight ଯଦି ଆମେ ତାକୁ ଖୁଆଇବା ତାହେଲେ ଆମେ କୃମିଦାୟରୁ ସେମାନଙ୍କୁ ରକ୍ଷା କରିପାରିବା। ଏହା ସହିତ ତିନି ମାସ ହେଲା ତିନି ମାସ ପରେ ଆମେ ତାଙ୍କୁ ଭ୍ୟାକ୍ସିନେସନ୍ କରାଇବା, ଟୀକାକରଣ ନିହାତି କରାଇବା, କାରଣ ଟୀକାକରଣର ବହୁତ ମହତ୍ତ୍ୱ ରହୁଛି। କାରଣ ଟୀକାକରଣ କଲେ ଆମେ ତାକୁ ବହୁତ ବଡ଼ ବଡ଼ ରୋଗ ଯେପରିକି PPR ଯାହାକୁ ଆମେ ଛେଳି ମଡ଼କ ବୋଲି କହନ୍ତି ସେହି ରୋଗ ଏବଂ ଏଣ୍ଟ୍ରୋଟକ୍ସିମିଆ ଏଇ ଦୁଇଟା ରୋଗରୁ ମେନ୍ଲି ତାଙ୍କୁ ଆମେ ରକ୍ଷା କରିପାରିବା। ତେଣୁ ନିହାତି ଆମେ ଭ୍ୟାକ୍ସିନେସନ୍ ଏବଂ କୃମିନାଶକ ଔଷଧର ଯଦି ଆମେ ତାକୁ ଠିକ୍ ସମୟରେ ଠିକ୍ ପ୍ରୟୋଗ କରିବା ତାହେଲେ ଛେଳିମାନଙ୍କୁ ବଞ୍ଚାଇ ପାରିବା, ଅକାଳ ମୃତ୍ୟୁରୁ ତାଙ୍କୁ ରକ୍ଷା କରିପାରିବା ଏବଂ ଚାଷୀ ମଧ୍ୟ ଅନେକ କାଂଶରେ ଏଥିରୁ ଲାଭବାନ ହୋଇପାରିବ। ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ, ସମୟ ଅପରାହ୍ନ 4:00-5:00, ଆଉ ନମ୍ବରଟି ହେଲା 1800-419-2155। ଆଜି ତ ସମୟ ହୋଇଗଲାଣି, ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।